ନମସ୍କାର, ଡିଡି 6 ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରିୟ ଭୋଗରାଇବାସୀ, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗୁଛି, ଦୟାକରି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ନମ୍ବର 1, 11ଟି ଜିଲ୍ଲାରେ କର୍ଫ୍ୟୁ ଭଳି କଟକଣା, ସଟ୍ଡାଉନରେ ପହିଲି ରଜ। ନମ୍ବର 2, ସରକାରୀ ସ୍କୁଲରେ ବି ହ୍ୱାଟ୍ସଆପ୍ ଓ ଟେଲିଫୋନ୍ ମାଧ୍ୟମରେ ଚାଲିଛି ନାମଲେଖା। ନମ୍ବର 3, ଜୁନ୍ 19ରେ ଦେଶବ୍ୟାପୀ ପାଳନ ହେବ ପଢ଼ିବା ଦିବସ। ସବୁ ଜିଲ୍ଲାପାଳଙ୍କୁ ଅସେପ ପକ୍ଷରୁ ନିର୍ଦ୍ଦେଶ, ଘରେ ରହି ଅନଲାଇନରେ ଭାଗ ନେବେ ବିଦ୍ୟାର୍ଥୀ। ନମ୍ବର 4, ରଜକୁ ଫିକା କରିବ ବର୍ଷା। ରାଜ୍ୟରେ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ନମ୍ବର 5, କଟକରେ 15 ଓ 16 2 ଦିନ ଘରେ ରହି ରଜ ପାଳିବାକୁ ତହସିଲ ଅଞ୍ଚଳର ଲୋକଙ୍କୁ ନିବେଦନ କଲେ ଜିଲ୍ଲାପାଳ। ନମ୍ବର 6, କରୋନା ଭାଇରସର କିଛି ନୂଆ ଲକ୍ଷଣ। ଗନ୍ଧ ବାରି ନପାରିଲେ ଏବଂ ସ୍ୱାଦ ଜାଣି ନପାରିଲେ 5 ଦିନ ଭିତରେ ଯାଞ୍ଚ କରାଇବାକୁ ନିର୍ଦ୍ଦେଶ। ନମ୍ବର 7, ଡରାଉଛି କରୋନା। ଭାରତରେ 3 ଲକ୍ଷ ଟପିଲେ ଆକ୍ରାନ୍ତଙ୍କ ସଂଖ୍ୟା, 8933 ଛୁଇଁଲା ମୃତ୍ୟୁ ସଂଖ୍ୟା। ନମ୍ବର 8, 8 ସପ୍ତାହ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର 4 ଟଙ୍କା ମହଙ୍ଗା ହେଲା। ନମ୍ବର 9, ଲକଡାଉନ ସମୟରେ 235ଟି ଟ୍ରେନରେ ଓଡ଼ିଶା ଆସୁଛନ୍ତି 2,50,000ରୁ ଉର୍ଦ୍ଧ୍ୱ ପ୍ରବାସୀ। ନମ୍ବର 10, ଫେସବୁକ୍ ଆଣୁଛି ବଡ଼ ଅପଡେଟ୍। ଏବେ ସର୍ଚ୍ଚ ରେଜଲ୍ଟରେ ମିଳିବ ୱିକିପିଡ଼ିଆ ଲିଙ୍କ। ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ନ୍ୟୁଜ୍ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର।